ରାଜ୍ୟରେ ପୁଣି ଦିନକରେ 6000 ଉପରେ ପଜିଟିଭ। 24 ଘଣ୍ଟାରେ 6215 ନୂଆ କେସ। 8 ଜଣଙ୍କ ଜୀବନ ନେଲା ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 950 ପଜିଟିଭ। ସୁନ୍ଦରଗଡ଼ 684, କଳାହାଣ୍ଡି 682, ନୂଆପଡ଼ା 446, କଟକରୁ 383 ଓ ପୁରୀରୁ 306 ଆକ୍ରାନ୍ତ ରହିଛନ୍ତି। ସେପଟେ 8 ମୃତ୍ୟୁ ସହ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 1973ରେ ପହଞ୍ଚିଛି। କରୋନା ବିପଦ ଭିତରେ ବର ଆସିପାରିଲାନି ଓଡ଼ିଶା। ଜଳେଶ୍ୱର ଚେକିଂ ପୋଷ୍ଟ ନିକଟରେ ଅଟକି ରହିଲେ ବରଯାତ୍ରୀ। ବାଲେଶ୍ୱର ଓ ପାରାଦୀପ ଅଭିମୁଖେ ଆସୁଥିବା 2 ବରଗାଡ଼ି ଅଟକି ରହିଥିଲା। ଠିକ୍ ଅଛି ନା କି ତାଙ୍କର ମାନେ ନିୟମ ଜାନେ? ଏମର୍ଜେନ୍ସି ଅଛି ନା? ଏମର୍ଜେନ୍ସି କିଛି ନାହିଁ। ଲକଡାଉନ୍ ହେଇଛି ନା କି ତୁମର ଏଠି? ଲକଡାଉନ୍ ତ ହେଇନାହିଁ, କିସ ପାଇଁ ଗାଡ଼ି ଛାଡ଼ ହେବନି? ଏମର୍ଜେନ୍ସି ଗାଡ଼ି ଆମର 2 ମାସ ଆଗ୍ରହ କଥା ହେଇଛି ଆମର, କି ଜାଣିଥିଲି ଯେ ଏଇ ସମୟ ହେବ ଲକଡାଉନ୍। ଆମର ବେଙ୍ଗଲରୁ ଆସିଥିଲେ, ଏଇ ବର୍ଡର ସାଇଡ଼ରୁ। ହଁ, ବାଲେଶ୍ୱର ଯିବା କରାଯାଇଛି। ବେଲଦାର ମେଲରୁ ପାରାଦୀପରୁ ବାହାଘର ଠିକ୍ ହେଇଛି, ନିର୍ବନ୍ଧ। ଆଜି 3-4 ମାସ ତଳେ ସବୁ ଲଗ୍ନ ଧରାଯାଇଥିଲା, ସବୁ ନିଷ୍ପତ୍ତି ସରିଯାଇଥିଲା। ଏବେ ଯିବାର ଥିଲା ବାହାଘର ପାଇଁ, ଏବେ ତ ଅଟକିକି ରଖୁଛନ୍ତି, କ'ଣ କରିବି ସେଇଟା ଟିକେ ଟେନସନ୍ ଦେଉଛି। ରାଜ୍ୟରେ ବଢ଼ୁଥିବା ସଂଖ୍ୟା ସହ ପଶ୍ଚିମବଙ୍ଗ ସୀମାକୁ ନେଇ ବି ଚିନ୍ତା। କୋଭିଡ୍ର ଥାର୍ଡ ମ୍ୟୁଟେସନ୍କୁ ନେଇ ସୀମାରେ ଚାଲିଛି ଚେକିଂ। ଏ ଦୃଶ୍ୟ ବାଲେଶ୍ୱରର ଜଳେଶ୍ୱର ଓ ଭୋଗରାଇ ଅଞ୍ଚଳର। ବାଲେଶ୍ୱର ବୟାଶ୍ରୀ ଗାଁ ପଶ୍ଚିମବଙ୍ଗକୁ ଲାଗିଛି, ସେଥିପାଇଁ ଜଳେଶ୍ୱରର 3 ଓ ଭୋଗରାଇରେ 5 କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ସେଥିପାଇଁ ବି ପୋଲିସ ଆରେଞ୍ଜମେଣ୍ଟ ହେଇଛି, ବ୍ୟାରିକେଡିଂ ବି ହେଇଛି। ଟୋଟାଲ 44 ପଏଣ୍ଟ ଆମେ ଆଇଡେଣ୍ଟିଫାଇ କରିଛି ଆଣ୍ଡ ସେ ଜାଗାରେ ବି ପୋଲିସ ଆରେଞ୍ଜମେଣ୍ଟ, ଆଡମିନିଷ୍ଟ୍ରେସନ ତରଫରୁ ଷ୍ଟାଫ ଆରେଞ୍ଜମେଣ୍ଟ ବି ହେଇଛି, ଆଣ୍ଡ ଲୋକାଲ ପବ୍ଲିକ ବି ସପୋର୍ଟ କରୁଛନ୍ତି। ବି ଆମେ ଭେରିଫାଇ କରୁଛନ୍ତି ଗାଡ଼ିରେ ଡ୍ରାଇଭର ଆଣ୍ଡ ଆପଣଙ୍କ ହେଲ୍ପର ଆଇ କାର୍ଡ଼ ବି ଆମେ ଚେକିଂ କରୁଛନ୍ତି, କ୍ଲିୟର ହେଉଛନ୍ତି କି ସେମାନେ କାହିଁ ଉଲାଇବନି, ତାଙ୍କ ବି ଆମେ ବ୍ରିଫ କରୁଛନ୍ତି ମଧ୍ୟରେ କାହିଁ ଉଲାଇବନି। ଏପଟେ ବାଲେଶ୍ୱର ରେଲୱେ ଷ୍ଟେସନରେ ଚାଲିଛି କଡ଼ାକଡ଼ି ଚେକିଂ। ଟିକା କିମ୍ବା 48 ଘଣ୍ଟା ଭିତରେ RT-PCR ଟେଷ୍ଟ ରିପୋର୍ଟ ନ ଦେଖାଇଲେ ଏଣ୍ଟ୍ରି ମନା। ତେବେ ରେଲୱେ ଷ୍ଟେସନରେ 14 ଦିନ କ୍ୱାରେଣ୍ଟାଇନ୍ ବିଷୟରେ ଜାଣିନଥିବା କହିଛନ୍ତି କିଛି ଯାତ୍ରୀ। ଅନ୍ୟପଟେ କିଛି ଯାତ୍ରୀ ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। 40 ଘଣ୍ଟେ ପହଲେ ମେରେ ପ୍ୟାରେଣ୍ଟସ୍କୁ ଥୋଡ଼ା ସା ପ୍ରୋବ୍ଲେମ ଥା, ଅକେଲେ ରହତେ ହେଁ ତୋ ଦୋ ଛୋଟେ ଛୋଟେ ବଚ୍ଚେ ହେଁ ମେରେ ଘର ପର, ଯହାଁ ରୁମ ଭାରା ମେ ହେ, ମେରା ମଡର୍ନ ପବ୍ଲିକ ସ୍କୁଲ ମେ ହମ କାମ କର ରହେ ହେଁ। ସୋ ଦୋନୋ ବଚ୍ଚେ ହେଁ, ଅଭି ଉତରନେ କେ ବାଦ ଇନଷ୍ଟିଚ୍ୟୁସନାଲ ବୋଲ ରହେ ହେଁ କ୍ୱାରେଣ୍ଟାଇନ ହୋନା ହୋଗା। ସୋ ଦୋ ବଚ୍ଚେ ହେଁ, ହମ 2 ଦିନ କା ଖାନା ଦେ କରକେ ଉନକୋ ଗଏ ଥେ, ପ୍ୟାରେଣ୍ଟସ୍ କି ଭି ଜିମ୍ମେଦାରୀ ହେ। ତୋ ଅବ ଯହାଁ କୋଇ ସମଝନେ ବାଲେ ନହିଁ ହେଁ, ଅଭି ସଡନ ଡିସିଜନ ହୋ ରହା ହେ, ତୋ ୟେ ସରକାର କା कल से हुआ, लेकिन हम 48 आवर्स का टिकट दिखा रहे हैं, टिकट कोई देखने को तैयार नहीं है, ऐसा कोई गाइडलाइन नहीं था। स्टेशन के काउंटर पे जिस दिन हम टिकट लेने आए हैं उस दिन लगा हुआ है हरिद्वार और राजस्थान, ये 2 जगह से अगर उड़ीसा आप डीबोर्डिंग कर रहे हैं तो आपको क्वारंटाइन रहना होगा या आपको RTGS टेस्ट कराना है। ବିହାର କା କହିଁ କୋଇ ଜିକ୍ର ନହିଁ ଥା, ହମ 48 ଘଣ୍ଟା ପହଲେ ଗଏ ହେଁ। ସେଟା ସମସ୍ୟା ହଉଛି, ସେମାନେ କହୁଛନ୍ତି ଯେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ମୁଁ କଲିକତାରେ ଆସିଛି, ଆଉ ମୁଁ ବାରିପଦାରେ ଯିବି, ବାରିପଦା ମୋ ଘର, ମୋର ସମସ୍ତ କିଛି ବାରିପଦାରେ ରହିଛି, ମୋତେ ଜାଣେନି ଯେ ସିଷ୍ଟମ ଏମିତି ହେଇଯାଇଛି। ସେ କହୁଛନ୍ତି 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ, ନହେଲେ କଲିକତା ବ୍ୟାକ୍। କିନ୍ତୁ କଲିକତାରେ ତ ମୁଁ ଜାଣିନି, ତ ମୁଁ ତ ହାଓଡ଼ାରେ ସବୁ ଚେକିଂ ହେଲା ଆମର, ତ ଏନ୍ଆର୍ସି ମାନେ ସିଏ କହୁଛନ୍ତି ଯେ ଆପଣ କୋଲକାତା ବ୍ୟାକ୍ କରିଯାଆନ୍ତୁ। ଏବେ ଦେଖନ୍ତୁ ମୟୂରଭଞ୍ଜର ସ୍ଥିତି। ଆମ ଟିମ୍ ଯେତେବେଳେ ସକାଳ 7ଟାରେ ପହଞ୍ଚିଥିଲା ସେତେବେଳେ ସୀମାରେ ନା ଥିଲା ଗେଟ୍ ନା ବ୍ୟାରିକେଡ୍, ଯିଏ ଯେମିତି ପାରୁଥିଲେ ସେମିତି ଯିବା ଆସିବା କରୁଥିଲା। ଲାଗୁଥିଲା ଯେମିତି ଏଠି ସରକାରଙ୍କ ନିର୍ଦ୍ଦେଶ ପହଞ୍ଚିନି। ଅବଶ୍ୟ ପ୍ରାୟ ଘଣ୍ଟାଏ ପରେ 3 ଜଣ ପୋଲିସ କର୍ମଚାରୀ ସେଠାରେ ପହଞ୍ଚିଥିଲେ। ମୟୂରଭଞ୍ଜ ଓ ପଶ୍ଚିମବଙ୍ଗ ଦେଇ 3 ମୁଖ୍ୟ ସଡ଼କ ସହ ପାଖାପାଖି 50 କିଲୋମିଟର ବ୍ୟାପୀ ସୀମାନ୍ତ ଗାଁ ଦେଇ ଯାତାୟତ ରାସ୍ତା ରହିଛି। ସରକାର ତ ଘୋଷଣା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖୁଛି ଆକ୍ଚୁଆଲି କି ଫିଲ୍ଡରେ ତ ହେଉନାହିଁ, କିନ୍ତୁ ବର୍ତ୍ତମାନ କଥା ବେଙ୍ଗଲରୁ ବର୍ତ୍ତମାନ ଲୋକ ଗାଡ଼ି ଠିକ ଯାଉଛି, ଗାଡ଼ି କୌଣସି ରୋକ ନାହିଁ, ଗାଡ଼ି ଠିକ୍ ଭାବେ ଚାଲୁ କରୁଛି ଏବଂ ବେଙ୍ଗଲ ଲୋକ ଅବାଧ୍ୟ ଅବସ୍ଥାରେ ପଶୁଛନ୍ତି ଏବଂ ଏହା ଅବଶ୍ୟ କିଛି ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନିଆଯାଇ ନାହିଁ। ବର୍ଡ଼ର ଆଜ୍ଞା ପରିସ୍ଥିତି ବହୁତ ଜଟିଳ, କାରଣ ଦେଖନ୍ତୁ ଆମର ଏଠି ବ୍ୟାରିକେଡ୍ ନାହିଁ କି ପ୍ରଶାସନର କୌଣସି ପଦକ୍ଷେପ ନେଇନାହାନ୍ତି। ଏବେ ଆମେ ଦେଖୁଛେ ଯାହା ହଉ ଆସିଲେ ପ୍ରଶାସନ ତରଫରୁ, ଆମର ଏଇ ଜମିରା ଫାଣ୍ଡି ତରଫରୁ ଆସିଛନ୍ତି ପୋଲିସବାଲା, ଆଉ ଏଠି ଗାଡ଼ି ଓହରହ ଚାଲୁଛି। ସରକାରଙ୍କ ନିର୍ଦ୍ଦେଶ ଦେଖିଲେ, ଗ୍ରାଉଣ୍ଡରେ ଦେଖିଲେ ରିଆଲିଟି, ଏଥିରୁ ସ୍ପଷ୍ଟ କରୋନାକୁ ନେଇ ରାଜ୍ୟ ସରକାରଙ୍କ କଥା ଆଉ କାମରେ କିଭଳି ରହିଛି ଅନ୍ତର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।